ପ୍ରେସ୍ କ୍ଲବର ଷଷ୍ଠତମ ପ୍ରତିଷ୍ଠା ଦିବସ ଅବସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ଷଷ୍ଠତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ପରିସରରେ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ପଣ୍ଡାପାଲି ନେତ୍ର ଚିକିତ୍ସାଳୟ ଆୟୋଜନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଉପାନ୍ତ ଅଞ୍ଚଳର ପ୍ରାୟ 70 ରୋଗୀ ଆସି ଚକ୍ଷୁ ପରୀକ୍ଷା କରିବା ସହିତ ମାଗଣା ଔଷଧ ଚଷମା ଏବଂ 22 ଜଣ ରୋଗୀଙ୍କୁ ପଣ୍ଡାପାଲି ନେତ୍ର ଚିକିତ୍ସାଳୟକୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ପଠାଯାଇଥିଲା। ଦୀର୍ଘ 6 ବର୍ଷ ହେଲାଣି ଜିଲ୍ଲା ପ୍ରେସ୍ କ୍ଲବ ବୌଦ୍ଧ ଜିଲ୍ଲାର ଶକ୍ତିପୀଠ ପୁରୁଣା କଟକର ମା ଭୈରବୀଙ୍କ ଠାରେ ପୂଜା ଅର୍ଚ୍ଚନା କରାଯାଇ ଯେଉଁ ମହତ ଉଦ୍ଦେଶ୍ୟ ରଖି ଏହି କ୍ଲବକୁ ଆରମ୍ଭ କରାଯାଇଥିଲା ତାହାର ସଫଳ ରୂପାୟନ ଆମେ ଆଜି ଦେଖିବାକୁ ପାଉଛୁ, ଯଦ୍ୱାରା କି କ୍ଲବର ସମସ୍ତ ପ୍ରତିଷ୍ଠାତା ସଭ୍ୟମାନେ ଆଜି ଜନତାଙ୍କର ବା ଜନମଙ୍ଗଳ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ସେହି କାର୍ଯ୍ୟକ୍ରମରେ ସେହି ପରିପ୍ରେକ୍ଷୀରେ ଏ ବର୍ଷ 25 ତାରିଖ ଦିନ 26 ତାରିଖ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଗତ ଏହି ଚଳିତ ମାସ 4 ତାରିଖ ଦିନ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ପହରଦିନ ଘଣ୍ଟାପଡ଼ାଠାରେ କଣ୍ଟାପଡ଼ା ବ୍ଲକର ସେ ଜାଗାରେ ସ୍ୱାଭିମାନ ଭାରତ ନାମକ ଏକ ଚ୍ୟାପ୍ଟରରେ ସେ ଜାଗାରେ ମଧ୍ୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତତ୍ପରେ ଆଜି ହରଭଙ୍ଗା ବ୍ଲକର ଛତ୍ରଙ୍ଗଠାରେ ଏହି କ୍ଲବ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବା ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁମାନଙ୍କୁ ମାର୍କିଂ କରାଯିବ ଏବଂ ଯେଉଁମାନଙ୍କର ଅପରେସନର ଆବଶ୍ୟକତା ରହିଛି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ବ୍ରହ୍ମାଜପୁର ସ୍ଥିତ ମହାନଦୀ ଚିକିତ୍ସାଳୟକୁ ମେଟ୍ରୋ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କାଲି ସେମାନଙ୍କର ଅପରେସନ କରାଯିବ ଏବଂ ପରଦିନ ସେହି ବ୍ୟକ୍ତିମାନଙ୍କୁ ଆଣି ପୁଣି ଏହି ଜାଗାରେ ତାଙ୍କୁ ଛାଡ଼ି ଦିଆଯିବ। ଏହି ଯେଉଁ ବନ୍ଦୋବସ୍ତ ଚାଲିଛି ଏବଂ ପ୍ରେସ୍ କ୍ଲବର ଯେଉଁ କାର୍ଯ୍ୟଧାରା ଆଗକୁ ଜାରି ରହିଛି ଏରକମ କାର୍ଯ୍ୟଧାରା ଯଦି ଆଗକୁ ଚାଲି ରହିବ ଜାରି ରହିବ ତାହେଲେ ନିଶ୍ଚିତ ଭାବରେ ଜନମାନସ ଆମ ଉପରେ ଆସ୍ଥା ଭାଜନ କରିବେ ଏବଂ ଆମ କ୍ଲବ ନିଶ୍ଚିତ ଭାବରେ ତାର ସୁନାମ ଅର୍ଜନ କରିବ। ପ୍ରେସ୍ କ୍ଲବର ଏହି ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର, ସ୍ୱାବଲମ୍ବୀ ଭାରତ ସମ୍ପର୍କିତ କର୍ମଶାଳା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଛି। ଗତ ଜୁଲାଇ 24 ତାର ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ସେହି ଅବସରରେ ଆମ କ୍ଲବର ସମସ୍ତ ସଦସ୍ୟ ଏଥର ନିଷ୍ପତ୍ତି ନେଇଥିଲେ କାର୍ଯ୍ୟକ୍ରମ ସେହି କ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରକ୍ତଦାନ। ଉକ୍ତ ଶିବିରରେ କ୍ଲବର ସମ୍ପାଦକ ରଘୁନାଥ ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନି, ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।